ମାନଙ୍କ ପାଇଁ ପ୍ରତିଯୋଗିତା। ଶୋଇଲେ ମିଳିବ 99,000। 20 ଦିନ ହେବ ଶୋଇ ରହିଛନ୍ତି ପ୍ରତିଯୋଗୀ। ଶୋଇବାକୁ କାହାକୁ ବା ଭଲ ନ ଲାଗେ। କାମ କମ କରିବୁ ଏବଂ ଅଧିକ ଶୋଇବୁ, ଏହା ସମସ୍ତଙ୍କର ଇଚ୍ଛା ଥାଏ। ସେଥିପାଇଁ କଥାରେ ଥାଏ, ଦୁନିଆରେ ଶୋଇବାଠୁ ଶାନ୍ତି ନାହିଁ। ମଣିଷ ଯେତେବେଳେ ଥକିଯାଏ ତାକୁ କିଛି ସମୟ ରେଷ୍ଟ ଦରକାର ହୁଏ। କିଏ ବସିବାକୁ ପସନ୍ଦ କରେ ତ ଆଉ କିଏ ଶୋଇବାକୁ, ହେଲେ ଅଧିକ ଲୋକ ପସନ୍ଦ କରନ୍ତି ଶୋଇବାକୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୋଇବାକୁ ନେଇ ପ୍ରତିଯୋଗିତା ମଧ୍ୟ ହୁଏ। ଆଜ୍ଞା ହଁ, ୟୁରୋପରେ ରହିଛି ଏମିତି କିଛି ଶୋଇବା ପ୍ରତିଯୋଗିତା, ଯେଉଁଠି ନିଜକୁ ଅଳସୁଆ ବୋଲି ପ୍ରମାଣିତ କରି ଶୋଇବାକୁ ପଡ଼େ। ତାହା ପୁଣି ଯିଏ ବେଶୀ ସମୟ ଶୋଇବ ତାକୁ ଏହି ପ୍ରତିଯୋଗିତାର ବିଜେତା ବୋଲି ଘୋଷଣା କରାଯିବ। ଆଉ ମଧ୍ୟ ବିଜେତାଙ୍କ ପାଇଁ ରହିଛି 1,000 ୟୁରୋ, ଅର୍ଥାତ୍ 99,000 ଟଙ୍କା। ୟୁରୋପର ଉତ୍ତରରେ ମଣ୍ଟିନିଗ୍ରୋ ରିସର୍ଟ ଗାଁ ବ୍ରିଜନାରେ ଏପରି ଜାତୀୟ ପ୍ରତିଯୋଗିତା ଆୟୋଜିତ କରାଯାଉଛି। ସବୁ ବର୍ଷ ଏହି ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। ପ୍ରତିଯୋଗିତାରେ ବିଜେତା ହେବା ପାଇଁ ଲୋକେ ମାସ ମାସ ଧରି ଏଠାରେ ପଡ଼ି ରହିଥାନ୍ତି। ଆଳସ୍ୟତାକୁ ଦେଖାଇବା ପାଇଁ ଏହା ଏକ ସୁଯୋଗ କହିଲେ ଚଳେ। ଏ ବର୍ଷ ଏହି ପ୍ରତିଯୋଗିତା 20 ଦିନ ହେବ ଚାଲିଲାଣି, କିନ୍ତୁ ଏବେ ବି 7 ଜଣ ଏଠାରେ ଶୋଇ ରହିଥିବା ଦେଖାଯାଇଛି। ସେହି ସମାନ ଜାଗାରେ ଶୋଇ ରହିଛନ୍ତି ପ୍ରତିଯୋଗୀ। ଗତବର୍ଷ ଏହି ପ୍ରତିଯୋଗିତା 117 ଘଣ୍ଟାରେ ସରିଯାଇଥିଲା। ଏ ବର୍ଷ କିନ୍ତୁ ସେ ରେକର୍ଡକୁ ଭାଙ୍ଗି 20 ଦିନ ହେଲା ଶୋଇ ରହିଛନ୍ତି ପ୍ରତିଯୋଗୀ। ଏଯାଏ କେହି ଉଠିବାକୁ ରାଜି ହେଉନାହାନ୍ତି। ପ୍ରତିଯୋଗୀମାନଙ୍କୁ ସମସ୍ତ ଖାଇବା, ପିଇବା, ପଢ଼ିବା ଓ ମୋବାଇଲ୍ ଦେଖିବାର ସୁବିଧା ରହିଛି। ପ୍ରତିଯୋଗିତାରେ ଉଠିଲେ, ବସିଲେ, ଛିଡ଼ା ହେଲେ ତାହା ପ୍ରତିଯୋଗିତାର ନିୟମ ଭଙ୍ଗ ହେବ ଏବଂ ସେହି ବ୍ୟକ୍ତିକୁ ଖେଳରୁ ବାହାର କରିଦିଆଯିବ। ପ୍ରତି 8 ଘଣ୍ଟାରେ 10 ମିନିଟର ବ୍ରେକ୍ ସେମାନଙ୍କୁ ଦିଆଯାଏ। ପ୍ରତିଯୋଗିତା ଦୀର୍ଘ 14 ବର୍ଷ ହେବ ଚାଲିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।